ସୌମ୍ୟଙ୍କ ସମ୍ପାଦକୀୟ ଝଡ଼ ଆର୍ଟିକିଲ୍ ଲେଖି ସିଧା ଶାସନ ବ୍ୟବସ୍ଥାକୁ ସୌମ୍ୟଙ୍କ ନିଶାନା। 5T ସଚିବଙ୍କ କ୍ଷମତା ଉପଭୋଗ ଉପରେ ପ୍ରଶ୍ନ ଉଠାଇଛନ୍ତି ସୌମ୍ୟ ପଟ୍ଟନାୟକ। ସୌମ୍ୟଙ୍କ ସମ୍ପାଦକୀୟକୁ ନେଇ ଜୋର ଧରିଲା ରାଜନୀତି। 5T ସଚିବଙ୍କ କ୍ଷମତା ଉପଭୋଗ ସମ୍ପର୍କରେ ଓଡ଼ିଶା ରାଜନୀତିରେ ହେଉଥିବା ଚର୍ଚ୍ଚାକୁ ଆହୁରି ତେଜିଛି ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସମ୍ପାଦକୀୟ। ବିଜେପି ସାଂସଦ ଅପରାଜିତାଙ୍କ ପ୍ରଶ୍ନକୁ ନେଇ ଶୀର୍ଷକ ଅପରାଜିତାଙ୍କ ଅଡ଼ୁଆ ପ୍ରଶ୍ନରେ ସରକାରଙ୍କୁ ସିଧା ସିଧା ଟାର୍ଗେଟ କରିଛନ୍ତି ସୌମ୍ୟ। ଥରେ ନଜର ପକାନ୍ତୁ କେଉଁ ସବୁ ପ୍ରଶ୍ନ ଉଠାଇଛନ୍ତି ବିଜେଡି ଉପସଭାପତି ସୌମ୍ୟରଞ୍ଜନ ପଟ୍ଟନାୟକ। 5T ସଚିବ କ୍ଷମତା ଉପଭୋଗ ନେଇ ସାଧାରଣରେ ଯେଉଁ ଚର୍ଚ୍ଚା ହେଉଛି ତାହା ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ତ? ଯଦି ଜାଣୁଛନ୍ତି, ମୌନମ ସମ୍ମତି ଲକ୍ଷଣମ ନ୍ୟାୟରେ ଏହା ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛା ବୋଲି ଧରିହେବ କି? ମୁଖ୍ୟମନ୍ତ୍ରୀ ଏନେଇ ଉତ୍ତର ଦେବାରେ କେଉଁଠି ଅଛି ଅସୁବିଧା? ଶାସନ ବ୍ୟବସ୍ଥାରେ ଗୋଟିଏ ମୌଳିକ ନିୟମ ହେଲା କ୍ଷମତା ବା ଅଧିକାର ପୁଣି ଆଉ ଥରେ କାହାକୁ ହସ୍ତାନ୍ତରିତ ହୋଇପାରିବ ନାହିଁ। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟୀକରଣର ଆବଶ୍ୟକତା ଥିବା ଲେଖିଛନ୍ତି ସୌମ୍ୟ। ତେବେ ଏସବୁ ପ୍ରଶ୍ନଗୁଡ଼ିକ ଉପରେ ଉତ୍ତର ରଖିବା ପରିବର୍ତ୍ତେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ସ୍ୱାର୍ଥପର ବୋଲି ଆକ୍ଷେପ କରିଛି ବିଜେଡି। ଖଣ୍ଡପଡ଼ାରେ ବି ସୌମ୍ୟଙ୍କୁ ବିରୋଧ କରି ଅନୁଭବଙ୍କ ଅନୁଗତ ବିକ୍ଷୋଭ କରିଛନ୍ତି। ସବୁବେଳେ ଦେଖନ୍ତୁ, ସୌମ୍ୟଙ୍କର ଏଇଟା ଗୋଟେ ଚିରାଚରିତ ଢଙ୍ଗ କି ଯେତେବେଳେ ତାଙ୍କର ସ୍ୱାର୍ଥରେ ହାନି ହୁଏ କିମ୍ବା ସ୍ୱାର୍ଥ ପାଇଁ ସେ କୌଣସି ଆଶା ଅଭିଳାଷ କରନ୍ତି, ସବୁବେଳେ ସେ ଏଇଭଳି ଭାବରେ ପ୍ରଥା ଆପଣେଇଥାନ୍ତି ଏବଂ ନିଜର ଖବରକାଗଜ ମିଡିଆକୁ ସେ ବ୍ୟବହାର କରନ୍ତି ଏଇଭଳି ଭାବରେ ମନ୍ତବ୍ୟ ଦେବା ପାଇଁ। ତେବେ ରାଜ୍ୟ ଶାସନ ବ୍ୟବସ୍ଥାରେ ବାବୁଗ୍ରୀକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଶାଣିତ ଆକ୍ରମଣ ପରେ ସମଗ୍ର ରାଜ୍ୟରେ ସୃଷ୍ଟି ହୋଇଥିଲା ହଇଚଇ। ଏଇଠି ବାବୁମାନେ ଯାଉଛନ୍ତି ସଭା କରିବା ପାଇଁ, ହେଲିକପ୍ଟର ଓହ୍ଲାଉଛନ୍ତି, ହାତ ହଲାଉଛନ୍ତି, ଟେକୁଟିଆ ବସିକି ମଣ୍ଡା ପିଠା ଖାଉଛନ୍ତି, ସେ ଜିଲ୍ଲାର ମନ୍ତ୍ରୀମାନେ, ପ୍ରଭାବଶାଳୀ ମନ୍ତ୍ରୀମାନେ ତାଙ୍କ ପାଇଁ ଛତା ଧରି ବୁଲୁଛନ୍ତି। ଆଉ ତାପରେ ଉଭୟ ବିଜେପି ଓ କଂଗ୍ରେସ ଏ ପ୍ରସଙ୍ଗକୁ ମୁଦ୍ଦା କରି ବାରମ୍ବାର ସରକାରଙ୍କୁ କାଠଗଡ଼ାକୁ ଟାଣୁଛନ୍ତି। ନିକଟରେ କଳାହାଣ୍ଡି ଗସ୍ତ କରି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଓଡ଼ିଶା ଶାସନ କାହା ହାତରେ ବୋଲି ପ୍ରଶ୍ନ କରି ନିଆଁରେ ଘିଅ ଢାଳିଥିଲେ। ତେଣୁ ଏ ସବୁ ଭିତରେ ବିଜେଡି ବିଧାୟକ ସୌମ୍ୟ ପଟ୍ଟନାୟକଙ୍କ ଆର୍ଟିକିଲ ବିରୋଧୀଙ୍କୁ ନିଶାନା କରିବାକୁ ଯୋଗାଇଛି ଖୋରାକ। ଯାହା ରାଜ୍ୟରେ ଚାଲିଛି, ଯଦି 1% କିଏ ଗଣତନ୍ତ୍ର ଉପରେ ବିଶ୍ୱାସ ରଖିଥାଏ ତାହେଲେ ଏ ବିଚିତ୍ର ବ୍ୟବସ୍ଥାକୁ ସମାଲୋଚନା କରିବ। ତେଣୁ ସୌମ୍ୟ ବାବୁ ତ ସ୍ୱାଭାବିକ ଯଦି ଯଦିବା ସମ୍ମତି ଦେଇନାହାନ୍ତି, କିନ୍ତୁ ଦେଖୁଥିବେ ଟିଭିରେ, ଖବରକାଗଜରେ, ସୋସିଆଲ ମିଡ଼ିଆରେ ଚାରିଆଡ଼େ ପ୍ରଚାର ହେଉଛି, ମୁଖ୍ୟମନ୍ତ୍ରୀ କ'ଣ ସେଇଟା ଜାଣିପାରୁନାହାନ୍ତି ଯେ ଏଭଳି ଗୋଟେ କାର୍ଯ୍ୟକ୍ରମ ଚାରିଆଡ଼େ ଚାଲୁଛି ଓଡ଼ିଶାରେ? ସେପଟେ ସଚିବଙ୍କ ପାଇଁ ଅଭେଦ୍ୟ ସୁରକ୍ଷା ବ୍ୟବସ୍ଥାକୁ ନେଇ ଟ୍ୱିଟର ବାଣରେ ଟାର୍ଗେଟ କରିଛନ୍ତି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେ ପ୍ରଶ୍ନ କରିଛନ୍ତି ନିମ୍ନ ପଦସ୍ତର ସଚିବ ସ୍ତରର ସରକାରୀ କର୍ମଚାରୀଙ୍କ ପାଇଁ ପୋଲିସ ଡିଜି ଯଦି ଏତେ ସୁରକ୍ଷା ବ୍ୟବସ୍ଥା କରିଛନ୍ତି, ତାହେଲେ ମୁଖ୍ୟ ଶାସନ ସଚିବ ଏବଂ ଉନ୍ନୟନ କମିଶନରଙ୍କ ପାଇଁ କେଉଁ ସ୍ତରର ସୁରକ୍ଷା ବ୍ୟବସ୍ଥା ରହିଛି? ୟୁନିଫର୍ମ ବଦଳରେ କାହିଁକି ସାଦା ପୋଷାକ ପିନ୍ଧିବେ ପୋଲିସ ବୋଲି ପ୍ରଶ୍ନ କରିଛନ୍ତି ଅପରାଜିତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରମୋଦ ମହାପାତ୍ରଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।